₹122 କୋଟି ଲୋକଙ୍କର ଦେଶ ମୋ ଭାରତ। ଭାରତୀୟ ସଂସ୍କୃତିର ଉଦ୍ଭୁତ ସାରା ଜଗତ। ଏ ଦୁନିଆ ପାଇଁ ମୋ ଦେଶ ସର୍ବଧର୍ମ ସମନ୍ୱୟର ଏକ ପ୍ରତୀକ। ଯୋଉ ଦେଶର ମାଟିରେ ସୁନା ହୁଏ, ଯୋଉ ଦେଶର ପାଣି ପବନ ସ୍ନେହ ମମତାର ଗୀତ ଗାଏ, ସେ ହଉଛି ମୋ ସୁନାର ଦେଶ ଭାରତ। ମୋ ସୁନାର ଦେଶକୁ ତୁ 16 ଖଣ୍ଡ ବିଖଣ୍ଡିତ କରିବାର ସ୍ୱପ୍ନ ଦେଖିଛୁ। ଜାହାଙ୍ଗୀର ଖାନ, ଆରାମ ସ୍ୱପ୍ନ କେବେ ବି ପୂରଣ ହବନି। ମୁଁ ତତେ ଏବେ ଏମିତି ମାରିବି, ମୃତ୍ୟୁ ଏମିତି ଆସେ ବୋଲି ତୁ କେବେ କଳ୍ପନା କରିନଥିଲୁ। ରାଘବେନ୍ଦ୍ର ଚନ୍ଦ୍ର আমি কেবল উত্তরাধিকারী রাঘবেন্দ্র চক্র। নন্দিনী ମୋ ଛାତିରେ କଲିଛା, ତୁ ଶଳା ମୋ କଲିଜାରେ ହାତ ଦେଇଛୁ।